ଦେଖନ୍ତୁ ଆଜ୍ଞା ବୁଝିଲେ ପୁରୋହିତେ ଆପଣ ଏକଦମ ବଢିଆ କଥା କହିଲେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ କଥା ଭୁଲି ଯାଅ ମୁଁ ଯାହା କହୁଛି ସମସ୍ତଙ୍କୁ ସେଇଆ କହିବ କହିବ ଆଉ ଦୁଇ ଦିନ ଭିତରେ ବାହାଘର ପାଇଁ ସବୁଠାରୁ ଭଲ ବେଳା ଅଛି ହେଲା ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ ଏବେ ନିଆଁଟା ଜୋରେ ଧରିବ ଆକାଶ ଆଉ ରଶ୍ମିର ବାହାଘର କେହି ବି ଅଟକେଇ ପାରିବେନି ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।